ଚଳିତ 2020 ସର୍ବଭାରତୀୟ ଫ୍ୟାସନ ଶୋ ପ୍ରତିଯୋଗିତାରେ ଓଡ଼ିଶାର ବାଜିମାତ। ମହାରାଷ୍ଟ୍ରର ପୁନେଠାରେ ଗତ ସପ୍ତାହରେ ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଫାଇନାଲ ରାଉଣ୍ଡରେ ବିଭିନ୍ନ ରାଜ୍ୟର 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଓଡ଼ିଶାର ଦୁଇ ପ୍ରତିଯୋଗୀ ପ୍ରଥମ ସ୍ଥାନ ଅଧିକାର କରି ବିଜୟ ମୁକୁଟ ପିନ୍ଧିଛନ୍ତି। ଏହି ଦୁଇ ବିଜୟ ମୁକୁଟଧାରୀ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ପଣସା ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମର ବିମ୍ବାଧର ମହାନ୍ତିଙ୍କ କନିଷ୍ଠ ପୁତ୍ର ଅମରେଶ ମହାନ୍ତି ହୋଇଥିବା ବେଳେ ଅନ୍ୟ ଜଣେ ପଣସା ଗ୍ରାମର ଅଚ୍ୟୁତାନନ୍ଦ ପତିଙ୍କ କନିଷ୍ଠ କନ୍ୟା ସୁଶ୍ରୀ ନିରୁପମା ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଏହି ଖୁସି ମୁହୂର୍ତ୍ତରେ ଉଭୟ କୃତି ବିଜୟୀ ସ୍ୱର୍ଣ୍ଣ ମୁକୁଟଧାରୀ ଯାଜପୁର ଜିଲ୍ଲାର ହୋଇଥିବାରୁ ମା ବିରଜାଙ୍କ କୃପାରୁ ସମ୍ଭବ ହୋଇଥିବା କହିଛନ୍ତି। ଓଡ଼ିଶାର ତଥା ବିଶେଷ କରି ଉଭୟ ଯାଜପୁର ଜିଲ୍ଲାର ହୋଇଥିବାରୁ ଜିଲ୍ଲା ପାଇଁ ଗୌରବ ହୋଇପାରିଛନ୍ତି। ଉଭୟ ବିଜେତାଙ୍କୁ ବିଭିନ୍ନ ମହଲରୁ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ।